ଦେଖନ୍ତୁ, ଆଜି ଆପଣଙ୍କ ଆସିଛି ସେ ଇକୋଟ ମିଶନ ପ୍ରୋଜେକ୍ଟ ଆସିଛି, ବହୁତ ଗୁଡ଼ିଏ ଜିଲ୍ଲା ବାହାରି ସାରିଲାଣି, ବର୍ତ୍ତମାନ ଆସିଛି ଆପଣଙ୍କ ଢେଙ୍କାନାଳ ପାଇଁ ଆସିଛି। ଏଠି ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ, ଯେକୌଣସି ଜିଲ୍ଲା ଚୁଜ୍ କରି ମଧ୍ୟ ଆପଣ ଏକ୍ଜାମ୍ ଦେଇ ଆପଣ ଜବ୍ କରିପାରିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ବନ୍ଧୁ, ଆଜି ଆସିଛି ଆପଣଙ୍କ ଢେଙ୍କାନାଳ ଜିଲ୍ଲା ପାଇଁ ଆସିଛି, ସେ ତିନି ପ୍ରକାର ପଦବୀ ରହିଛି, ଷ୍ଟେନୋ, ଜୁନିୟର କ୍ଲର୍କ, କପିଷ୍ଟ ଏବଂ ଟାଇପିଷ୍ଟ। ତ ବନ୍ଧୁ, କେମିତି ଆପ୍ଲାଏ କରିବେ ସବୁ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟିଟାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ନ୍ୟୁଜ୍ ପାଇଯିବେ। ଚାଲନ୍ତୁ ଆରମ୍ଭ କରିବା, କ'ଣ ସବୁ ଡିଟେଲ୍ ରହିଛି। କିନ୍ତୁ ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ ପାଇଁ ଆସିଛି। ବନ୍ଧୁ, ଆପଣ ଜାଣିଥିବେ ବହୁତ ଗୁଡ଼ିଏ ଜିଲ୍ଲା ବାହାରି ସାରିଲେଣି, ଯାଜପୁର, ଦେଓଗଡ଼, ବୌଦ୍ଧ, ଆପଣଙ୍କର କେନ୍ଦ୍ରାପଡ଼ା, କେଉଁଝର, ତ ରିସେଣ୍ଟଲି ଆପଣଙ୍କର ନୂଆଗଡ଼ ଗଲା, ତ ଏବେ ଆପଣଙ୍କ ଆସିଛି ଢେଙ୍କାନାଳ ପାଇଁ ଆସିଛି। ସେମ୍ ପଦବୀ ରହୁଛି ଆପଣଙ୍କର, ଲେବଲ୍ 4 ରହୁଛି ଆପଣଙ୍କ 19,900 ଷ୍ଟାର୍ଟିଂ ରହିବ, ଏବଂ ଲେବଲ୍ 7 ପାଇଁ ରହିବ 25,500 ଷ୍ଟାର୍ଟିଂ ରହିବ। ତିନି ପ୍ରକାର ପଦବୀ, ଜୁନିୟର କ୍ଲର୍କ, କପିଷ୍ଟ, ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ। ଏଠି ବନ୍ଧୁ ଟୋଟାଲ୍ ଅଛି 8 ଅଛି, ଜୁନିୟର କ୍ଲର୍କ ପାଇଁ ଅଛି ଆପଣଙ୍କର 7, ସରି ଏଠି 9 ଅଛି ଆପଣଙ୍କ ଜୁନିୟର କ୍ଲର୍କ କପିଷ୍ଟ ପାଇଁ, ଷ୍ଟେନୋ ପାଇଁ ଅଛି 2, ଜୁନିୟର ଟାଇପିଷ୍ଟ ପାଇଁ ଅଛି 3 ପଦବୀ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 25/9/2018 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କ ୱେବସାଇଟ୍ ହେଉଛି ବନ୍ଧୁ www.districtecourt.gov.in/odisha/ଢେଙ୍କାନାଳ, ଆପଣ ଏଇଥିରେ ସବୁ କିଛି ପାଇପାରିବେ। ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପକାଇବାକୁ ପଡ଼ିବ ଆପ୍ଲିକେସନ୍। ଆପଣ ଦେଖନ୍ତୁ ଏଜ୍ ଆପଣଙ୍କ ଲେଖିଛି ଆପଣଙ୍କ 18-32 ଏଜ୍ ଦରକାର, 25/9/2018 ସୁଦ୍ଧା ଆପଣ ଆଟଲିଷ୍ଟ DCA ପାସ୍ କରିଥିବା ଦରକାର କମ୍ପ୍ୟୁଟରରେ, ଏବଂ +2 ପାସ୍ କରିଥିବା ମିନିମମ୍ ଆବଶ୍ୟକ। ସେମ୍ ରହୁଛି ଆପଣ ଓଡ଼ିଆ କହିପାରୁଥିବା, ବୁଝିପାରୁଥିବା ଏବଂ ଲେଖିପାରୁଥିବା ନିହାତି ଆବଶ୍ୟକ, ବା ସପ୍ତମରେ ଆପଣଙ୍କ ଓଡ଼ିଆ ଥିବା ଗୋଟେ ଲାଙ୍ଗୁଏଜ୍ ନିହାତି ଆବଶ୍ୟକ। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ ସେମାନେ ମଧ୍ୟ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ଟାଇପିଂ ପର୍ ମିନିଟ୍ ସେମାନେ କରିବେ, ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରିବେ। ଏକ୍ଜାମିନେସନ୍ ଫି କ'ଣ ରହିଛି, ସେମ୍ ପ୍ରୋସେସ୍, ଟ୍ରେଜେରୀ ଦ୍ୱାରା କାଟିପାରିବେ ଚାଲାଣ, ବା ଅନଲାଇନ୍ ଥ୍ରୁରେ କାଟିପାରିବେ। ଟ୍ରେଜେରୀ କାଟିଲା ପରେ ଆପଣ SBIରେ ଡିପୋଜିଟ୍ କରିବେ, ଏବଂ ସେ ନମ୍ବର ଆଣିକି ଆପଣ ଆପ୍ଲିକେସନ୍ ଫର୍ମ ଆଟାଚ୍ କରିବେ, ଏବଂ ଡକ୍ୟୁମେଣ୍ଟ ସହ ଆପଣ ଆଡ୍ରେସ୍ ମାଧ୍ୟମରେ ପଠାଇଦେବେ, ଯାହାକି 25/9/2018 ପୂର୍ବରୁ। ଯେବେ ଆପଣ ଚାଲାଣ କାଟିବେ, ଚାଲାଣ ହେଡ଼୍ ଲେଖିବେ 0070 ଅଦର ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ 01, ଏ ଯେଉଁ ଲେଖିଛି ଆପଣଙ୍କର, ସେଠି ଆପଣ ସେଇ ହେଡ଼୍ରେ କାଟିବେ ଆପଣ ସେଇ ତାକୁ ନେଇକରି SBI ଯିବେ। SBI ଯାଇ ଡିପୋଜିଟ୍ କଲା ପରେ ଆପଣ ତା ନମ୍ବର ଆଣିକି ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, ଆଟାଚ୍ କରି ଡକ୍ୟୁମେଣ୍ଟ ସହ ଆପଣ ପଠାଇଦେବେ। ଏବଂ ଯେଉଁମାନେ ଅନଲାଇନ୍ କାଟିବେ ସେ ଆହୁରି ବଢ଼ିଆ, କିନ୍ତୁ ଅନଲାଇନ୍ ନ କାଟି ପାରିଲେ ଆପଣ ଅଫ୍ଲାଇନ୍ ମଧ୍ୟ କାଟି ପାରିବେ। ଏଠି ସବଜେକ୍ଟ ଉପରେ ଏକ୍ଜାମିନେସନ୍ ଲେଖିଛି, କ'ଣ କ'ଣ ଏକ୍ଜାମ୍ ହେବ ଆପଣଙ୍କୁ ବାଇ PDF ଥ୍ରୁ ମୁଁ ଆପଣଙ୍କୁ କହୁଛି। ଏଠି ଷ୍ଟେନୋଗ୍ରାଫର ପାଇଁ, ଏଠି ଟାଇପିଷ୍ଟ ପାଇଁ ରହୁଛି ଅଲଗା ଅଲଗା ଏକ୍ଜାମ୍ ରହୁଛି। ଏଠି ଆପଣ ସିଲାବସ୍ ଅଛି, ଦେଖନ୍ତୁ କେଉଁ ସିଲାବସ୍ କେତେ ଆପଣ ରହିବ। ବହୁତ ପିଲା କମେଣ୍ଟ କରନ୍ତି ସାର୍ ଆପଣ ସିଲାବସ୍ କହୁନାହାନ୍ତି, ତ ସିଲାବସ୍ ଦେଖନ୍ତୁ ଏଠି ଲେଖିଛି। ଆପଣଙ୍କର ଭିଡ଼ିଓ ପଜ୍ କରନ୍ତୁ ଏବଂ ଦେଖନ୍ତୁ ସିଲାବସ୍ କ'ଣ କ'ଣ ଅଛି, କେଉଁ ସବଜେକ୍ଟ ପାଇଁ କେତେ ସିଲାବସ୍ ଅଛି, ସବୁ ଏଠି ମେନ୍ସନ୍ କରିଦେଇଛି। ଲାଷ୍ଟ ଡେଟ୍ ଆପଣଙ୍କୁ କହୁଛି ବାରମ୍ବାର, ଆପଣଙ୍କୁ ପଠାଇବେ କେମିତି ଆଡ୍ରେସ୍, ଆଡ୍ରେସ୍ ଆପଣଙ୍କ ହେଉଛି ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ, @4 ଡିଷ୍ଟ୍ରିକ୍ଟ ଢେଙ୍କାନାଳ, 7590001। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ପଠାଇବେ 25/9/2018 ପୂର୍ବରୁ। ଦେଖନ୍ତୁ ଏସବୁ ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ ସବୁ ଟୁ ବି ସବମିଟେଡ୍ ବାଇ ଦ କ୍ୟାଣ୍ଡିଡେଟ୍, ଏହିସବୁ ଡକ୍ୟୁମେଣ୍ଟ ଆପଣ ଆଟାଚ୍ କରିବେ, +2, 10th, +3 ଯାହା ବି ସବୁ ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍, ଯେଉଁମାନେ SC/ST ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର 3 ସେଲ୍ଫ ଆଡ୍ରେସ୍ ପୋଷ୍ଟାଲ ଷ୍ଟାମ୍ପ, ଆପଣ 3 ସେଲ୍ଫ ଆଡ୍ରେସ୍ ଯାହାକି 30 3 ଆଣିବେ ଏନ୍ଭଲପ୍, ତାକୁ ଆପଣଙ୍କର ଷ୍ଟାମ୍ପ ମାରିକିରି, ଏବଂ ତାକୁ ମଧ୍ୟ ଅରିଜିନାଲ୍ ଏନ୍ଭଲପ୍ ଭିତରେ ପୁରେଇବେ, ପୁରେଇକି ଡକ୍ୟୁମେଣ୍ଟ ସହ ଆଟାଚ୍ କରି ପକାଇବେ।
ଦୁଇଟା କ୍ୟାଟ ସାର୍ଟିଫିକେଟ୍ ଆଣିବେ, ଯାହାକି ଯେକୌଣସି ଗେଜେଟେଡ଼୍ ଅଫିସର ମାନଙ୍କଠୁ ମେଡ଼ିକାଲ ହେଉ ବା ସରପଞ୍ଚ ହେଉ ଆପଣ ଯାହା ମାନଙ୍କୁ ସାଇନ୍ କରି ଆଣିବେ, ଏବଂ ଟ୍ରେଜେରୀ ଚାଲାଣ ଅରିଜିନାଲ୍ କପି ଆପଣ 100 ଟଙ୍କା ଯେଉଁ କାଟିଥିବେ ତାକୁ ଆଟାଚ୍ କରିବେ। ଏକ୍ସେପ୍ଟ ଏସିଷ୍ଟ୍ରି ମାନେ ଫ୍ରିରେ ପକାଇ ପାରିବେ। ଏ ଅନୁଯାୟୀ ଆପଣ ଆପ୍ଲିକେସନ୍ ଫର୍ମ ଅଛି ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକରି ଆପଣ ଏଇଥିରେ ଆଟାଚ୍ କରିବେ ଡକ୍ୟୁମେଣ୍ଟ ଚାଲାଣ ଆପଣ ଏଇଠି ଆଟାଚ୍ କରିବେ। ଆଟାଚ୍ କରିକି ବାଇ ପୋଷ୍ଟ ଆପଣ ପଠାଇଦେବେ ଆଡ୍ରେସ୍ ମାଧ୍ୟମରେ 25/9/2018 ପୂର୍ବରୁ। ଆଉ ଯାହା ବି ଡାଉଟ୍ ରହିଲା ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ କମେଣ୍ଟ ଆପଣଙ୍କୁ ରିପ୍ଲାଏ ଦେବି।